ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ସାଙ୍ଗମାନେ ଦେଖନ୍ତୁ, ଶାଗ ପାଖରୁ ଷ୍ଟାର୍ଟ। ଯେହେତୁ ଆମ ଘରେ ସବୁଦିନ ଶାଗ ହୁଏ, ବାପାଙ୍କର ପସନ୍ଦ, ମୁଁ କହିଥିଲି ଯେମିତିକି ଆପଣମାନଙ୍କୁ, ସେଥିପାଇଁ ଆମର ଆଜି ବି ଶାଗ ହେଉଛି ସାଙ୍ଗମାନେ। ବୋଉ ଏଇଠି କାଟି ନେଉଛନ୍ତି। ତାପରେ ମୋର ଗୋଟେ ପାର୍ସଲ୍ ପଳେଇଲା, ଯାଇକି ମୋ ଝିଅ ସେଇ ପାର୍ସଲଟାକୁ ନେଇ ଆସିଲା। ଆଉ ଦେଖିବା ସାଙ୍ଗମାନେ, ଏଇଟାରେ କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ଗୋଟେ ସୁନ୍ଦର ଚୁଡ଼ି ଅଛି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ ସାଙ୍ଗମାନେ। ଯେହେତୁ ଟିକେ ସାଇଜ୍ ଛୋଟ ଅଛି, ସେଥିପାଇଁ ମୁଁ ଟିକେ ଜାଣିପାରିଲିନି। ଆଉ ସାଙ୍ଗମାନେ, ମୁଁ ଟିକେ ପିନ୍ଧିବି ବୋଲି ହାତରେ ଚେକ୍ କରିଦେଲି। ଦେଖିଲା ବେଳକୁ ଟିକେ ଟାଇଟ୍ ହେଉଥିଲା, ଜଷ୍ଟ ଚଳିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ବି ଚାହିଁଲେ ବି ଅର୍ଡ଼ର କରିପାରିବେ ମେସୋରେ, ବହୁତ କମ୍ ପ୍ରାଇସ୍ ଅଛି। ଆଉ ଯେତିକି ପିନ୍ଧିବା କଥା ପିନ୍ଧିକି ଆଉ ଯେତିକି ରଖିଦେବି। ସାଙ୍ଗମାନେ ଦେଖନ୍ତୁ, ଆହୁରି କେତେ ସାରା ଚୁଡ଼ି ରହିଲାଣି। ତାପରେ ମୁଁ ଚାଲିଗଲି ଗୋଟେ, ଯେହେତୁ ଫେରିବାଲା ଆସିଥିଲେ, ଗୋଟେ ବେଡ଼ସିଟ୍ କିଣିବା ପାଇଁ। ବେଡ଼ସିଟ୍ଟି କେମିତି କ'ଣ ଲାଗୁଛି ସାଙ୍ଗମାନେ? ମୁଁ ତ ଏଇଟା ପସନ୍ଦ କରିଛି। ତାପରେ ସେ ଭାଇନା ବହୁତ ରେଟ୍ ଅଧିକ କହୁଥିଲେ। ତାଙ୍କୁ ସାଙ୍ଗମାନେ ମୁଁ କହିଲି କି ଚେକ୍ କରି ମୋତେ ଟିକେ ଦେଖାଇ ଦିଅ, କଟାଫଟା ଅଛି କି ନାହିଁ। ସେ ବି ମୋତେ ଦେଖାଇଦେଲେ ଚେକ୍ କରି। ଅଧିକ ରେଟ୍ ଯେହେତୁ କହୁଥିଲେ, ମୁଁ ତାଙ୍କ ପାଖରୁ କାଟି କୁଟାକି ରେଟ୍ ରଖିଦେଲି। ଆଉ ସାଙ୍ଗମାନେ, ଏପଟରେ ମୋର ପୁରା ରୋଷେଇ ପୁରା ରେଡ଼ି। ଦେଖନ୍ତୁ, ମସୁର ଡାଲି, ଖଡ଼ା ଆଳୁ ତରକାରୀ ହେଇଛି, ପୋଟଳ ଆଳୁ ଭଜା, ଶାଗ ଭଜା ଏପଟରେ, ତାପରେ ପୋଇ ଆଳୁ ମସଲା ଦିଆକି ଭଜା ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଇଡ଼ିକି ଫଲୋ କରିନେବେ।